ଝିଅର ସ୍କୁଲକୁ ଝିଅକୁ ନେଇକି ଛାଡ଼ିକି ଆସିବି। ଛାଡ଼ିକି ଆସିଲା ପରେ ଆଜି କ'ଣ ରୋଷେଇ କରିବି। ମୋର ତ କିଛି ବି ସେମିତି କିଛି କୁଆଡ଼େ ବୁଲିବାକୁ ଯିବାର ନାହିଁ। କ'ଣ ଭିଡ଼ିଓ କରି ସମସ୍ତେ ୟୁଟ୍ୟୁବରେ କୁଆଡ଼େ ବୁଲିବାକୁ ଗଲେ, କ'ଣ ସବୁ କଲେ, ତାଙ୍କର ଫ୍ୟାମିଲି ବଡ଼ ଅଛି, ସେମାନେ ସବୁ ଭିଡ଼ିଓ କରୁଛନ୍ତି। ଆଉ ମୋର ଫ୍ୟାମିଲି କହିବାକୁ ଗଲେ ମୋ ଝିଅ ଆଉ ମୁଁ, ମୋ ମା' ଆଉ ଭାଇ ଭାଉଜ ବାପା, ଦୁଇଟା ଭାଇ ଦୁଇଟା ଭାଉଜ, ତାଙ୍କର ଦୁଇଟା ନାକି ଛୁଆ, ଆଉ ମୋ ବାପା ସମସ୍ତେ ଅଛନ୍ତି। କିନ୍ତୁ ମୁଁ ତାଙ୍କମାନଙ୍କ ପାଖରେ ରହେନି, କାହିଁକିନା ମୁଁ ଫାଷ୍ଟ ଭିଡ଼ିଓରେ କହିଛି ଯେ ତାଙ୍କର ଯେହେତୁ ଘର ଦ୍ୱାର ନାହିଁ, ରହିବା ପାଇଁ ଜାଗା ନାହିଁ, ତାଙ୍କର ଯେତିକି ଘର ଅଛି ସେମାନେ ହିଁ ଚଳୁଛନ୍ତି। ଆଉ ତା ଭିତରେ ଆମେ ରହିକି ତାଙ୍କ ମୁଣ୍ଡରେ ବୋଝ ହେବାକୁ ଚାହୁଁନୁ। ମୁଁ ସେଥିପାଇଁ ତାଙ୍କ ଘର ସାମ୍ନାରେ ହିଁ ରହୁଛି, ତାଙ୍କରି ସାହିରେ ହିଁ ରହୁଛି, ମୁଁ ତାଙ୍କ ଘରେ ରହୁନି। ଆଉ ଜୀବନ ସାରାର କଥା ଏଇଟା, ମୁଁ ବାପ ଘରେ କେତେ ଦିନ ରହିବି, ସେଥିପାଇଁ ମୁଁ ତାଙ୍କମାନଙ୍କ ପାଖରେ ରହିନି। ଏବେ କେବଳ ରୁମ୍ରେ ରହୁଛି ଯଦି ଝିଅ, ମୁଁ, ମା କେବଳ ଆସୁଛି ଶୋଇବା ପାଇଁ। ଆଉ କ'ଣ ବା ଭିଡ଼ିଓ, ମୋ ମୋବାଇଲ କ୍ୟାମେରା କିଏ ଧରିବ, ମୋ ପାଇଁ ଭିଡ଼ିଓ ସୁଟ୍ କିଏ କରିବ? ନିଜେ ନିଜେ ସବୁ ମୁଁ ନିଜେ ଭିଡ଼ିଓ କରୁଛି, ନିଜେ ହିଁ ସୁଟ୍ କରିକି ଛାଡ଼ୁଛି, ଅପଲୋଡ଼ ମାରୁଛି। ଆଉ କୁଆଡ଼େ ଯାଉଛି, କୁଆଡ଼େ ଯିବି ଯଦି ଭିଡ଼ିଓ କରନ୍ତି ଦେଖନ୍ତେ। ମୁଁ ତ କୁଆଡ଼େ ଯିବାର ନାହିଁ, କୁଆଡ଼େ ଯିବି? କିଏ ଅଛି ଯେ ମୋତେ କୁଆଡ଼େ ନେଇକି କୁଆଡ଼େ ବୁଲେଇବ ଝିଅକୁ? ମୋତେ କୁଆଡ଼େ ଯିବାର ସେମିତି ନାହିଁ। କେବଳ ଝିଅର ସକାଳୁ ଉଠିବି, ଝିଅକୁ ରେଡ଼ି କରିବି, ତାକୁ ସ୍କୁଲ ନେଇକି ଛାଡ଼ିବି, ଆଉ ସିଆଡ଼ୁ ଆସିବି, ରୋଷେଇ ଘରର ରୋଷେଇ କାମ ପଡ଼ିଛି, ରୋଷେଇ କରିବି। ତୋର ସରିଲା ନା ନାଇଁ? ଚା ଆଉ ରୋଷେଇ କରିବି। ରୋଷେଇ ସାରିକି ଝିଅକୁ ଆଣିବି, ତାକୁ ଖାଇବାକୁ ଖୁଆଇ ପିଆଇ ଶୁଆଇ ଦେଇକି ଯିବି। ଏବେ ବି ସିଫ୍ଟରେ ଡ୍ୟୁଟି ପଡ଼ୁଛି ନା, ସେଥିପାଇଁ 2ଟା ବେଳକୁ ଯାଉଛି ହେରି, ତାକୁ ତା କାମ ସବୁ ସାରିକି ଯାଉଛି। ନହେଲେ ସକାଳ ମର୍ଣ୍ଣିଂରେ ଯେତେବେଳେ ଯାଉଛି, ତା ଆଈ ତାକୁ ରେଡ଼ି ରାଡ଼ କରି ସ୍କୁଲ ନେଇକି ଛାଡ଼ୁଛି। ଆଉ ଆମ ଘରେ ବି 2ଟା ଛୁଆ ଅଛନ୍ତି, ସାନ ଭାଇର ଝିଅ 2ଟା ଅଛନ୍ତି, ବଡ଼ ଭାଇର ପୁଅଟେ ଝିଅଟେ ଅଛନ୍ତି, ତାଙ୍କର ବି କାମ ଅଛି ନା ନାହିଁ? ତାର ବି ପୁଣି ନାତି ନାତୁଣୀ ଅଛନ୍ତି, ସେମାନଙ୍କ କାମ କଲା ସେ ତାକୁ ଟାଇମ୍ ହୁଏନି। ତାପରେ ଏମିତି ଆଉ କ'ଣ କହିବି, କୁଆଡ଼େ ଗଲେ ସିନା ଭିଡ଼ିଓ କରିବା କଥା। ଖାଲି ଘର, ଘରୁ କମ୍ପାନୀ କି କମ୍ପାନୀରୁ ସ୍କୁଲ, ଘର, ଏମିତି ହିଁ ହେଉଛି। ଆଉ କ'ଣ ବା କହିବି, କ'ଣ ଭିଡ଼ିଓ କରିକି ଛାଡ଼ିବି, ମୁଁ ନିଜେ ବି ଜାଣିପାରୁନି। ଚାଲନ୍ତୁ ଯିବା, ତା ସ୍କୁଲ ଟାଇମ୍ ହେଇଗଲା, ତାକୁ ସ୍କୁଲ ଛାଡ଼ିକି ଆସିବା। ଚା ସଇଲା? ଜେଜେମାଙ୍କୁ ନମ କଲୁ? ସିଏ ପାଠ ପଢ଼ୁଛି କିନ୍ତୁ ବ୍ୟାଗ୍ ଧରୁଛି ମୁଁ ତା ବ୍ୟାଗ୍। ଜୋତା ପିନ୍ଧେ, କୁରକୁରଟା ନେଇଯା। ଅଳିଆ ଗାଡ଼ି ଆସିଲାଣି। ଅଳିଆ ନାହିଁ ନା? କାଲି ଦେଇ ଦେଇଥିଲେ ନାଇଁ? ହଁ, ଆଜି ଆଉ ଦିଆ ହବନି। ତୁ ତା ସାଙ୍ଗେ ଲାଗି ନା, ଚେରି ସାଙ୍ଗେ କାମୁଡ଼ି ଦବ। ପିନ୍ଧେ। ଜେରି ଶୋଇଛି। ପିନ୍ଧେ ଜୋତା ଜଲ୍ଦି। ଝାଡୁଛି। ଚେରି ଦେଖିଦିଅ, ଚେରିକି ସମସ୍ତେ କେମିତି ଲାଞ୍ଜ ହଲଉଛି। କୁଲୁ। ଆଉ ଚା ଜଲ୍ଦି ଆଣେ, ଯିବା, ଲେଟ୍ ହେଲାଣି। ଆଈ ଉପରେ ତ ଚଢି ଯାଉଛି ନା। ହଉ, ତୁ ତୁ ଜଲ୍ଦି ଆଣେ, ଜଲ୍ଦି ଆଣେ, ଟାଇମ୍ ନାହିଁ। ଆଣୁନୁ ଜଲ୍ଦି। ଆଉ ଚାଲନ୍ତୁ ତାକୁ ସ୍କୁଲରେ ଛାଡ଼ିକି ଆସିବା। ବନ୍ଦ ଅଛି? ହଉ ଚାଲ, ବାଟରୁ ନେଇଯିବା ନହେଲେ। ଏଇଠୁ ଆ ଯିବା। ଆଉ ଟାଇମ୍ ନାହିଁ କଥା ହେବାକୁ, ଆସିଲେ ଯାହା କଥା ହେବା। ରଖୁଛି, ଚାଲ। ହ୍ୟାଲୋ ସାଙ୍ଗମାନେ, ଝିଅକୁ ଛାଡ଼ିକି ଏବେ ତ ଆସିଲି ହେରି। ଆଉ ଜଣେ ଦିଦିଙ୍କି କହିଥିଲି, ଝିଅ ଡ୍ୟାନ୍ସ କ୍ଲାସ୍ ଯେଉଁ ଯାଉଛି, ସେଇଠି ଗୋଟେ ଛୁଆଟେ ବି ଡ୍ୟାନ୍ସ କରୁଛି, ଝିଅର ସାଙ୍ଗ, ତା ମାମା। ସେ ଦିଦି ସବୁବେଳେ ସମ୍ବଲପୁରରୁ ଡ୍ରେସ୍ ଫ୍ରେସ୍ ଅର୍ଡ଼ର କରନ୍ତି, ବିକନ୍ତି। ଥରେ ମୋତେ ଦେଖେଇଥିଲେ ଫଟୋ, ମୋତେ ବହୁତ ପସନ୍ଦ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଡ୍ରେସ୍ଟା। ଆଉ ମୁଁ ତାଙ୍କୁ କହିଲି, ଆଉ ମୋ ପାଇଁ ଦିଦି ଗୋଟେ ଡ୍ରେସ୍ଟେ ଅର୍ଡ଼ର କରିଦିଅ। ସେ ଦିଦି ମୋ ପାଇଁ ଡ୍ରେସ୍ ଅର୍ଡ଼ର କରିଦେଇଥିଲେ ଆଉ ଫାଇନାଲି ଆଜି ଆଣି ବି ଦେଇଛନ୍ତି ମୋ ପାଇଁ। ମୁଁ ତାଙ୍କଠୁ ଯାଇକି ନେଇକି ବି ଆସିଛି। ସେ ଡ୍ରେସ୍ଟା ଆପଣମାନଙ୍କୁ ଦେଖାଉଛି, କେମିତି ଲାଗିଲା ସେ ଡ୍ରେସ୍ଟା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ସମ୍ବଲପୁରୀ ଡ୍ରେସ୍ଟା, ମସ୍ତ ହେଇଛି। ଆଉ କେବେ ତ ମୁଁ ସମ୍ବଲପୁର ଯାଇନି, କିନ୍ତୁ କିନ୍ତୁ ବହୁତ ଥର ମୋ ହଜବେଣ୍ଡ କହିଛି ଚାଲ ମୋ ପାଇଁ ସମ୍ବଲପୁରୀ ଯିବା, ସମ୍ବଲପୁରରୁ ମୁଁ ଡ୍ରେସ୍ ଶାଢ଼ୀ ସବୁ ଅର୍ଡ଼ର କରିବି, ଆଣିଦିଅ ମୋ ପାଇଁ, ମୁଁ ପିନ୍ଧିବି। ବହୁତ ଥର କହିଛି ସେ ହଁ ଯିବା ବୁଲିବାକୁ, କେତେବେଳେ ଯିବା, ଆଣିଦେବି ଆଉ, ଆଣିଦେବି ଆଣିଦେବି କହିଛି। କିନ୍ତୁ ଏ ବର୍ଷ ଦଶହରାରେ ଫାଇନାଲ୍ ମୁଁ ନିଜେ ହିଁ ଆଣିଲି, ସେ ଦିଦିଙ୍କି ପଇସା ଦେଇ ଦେଇଥିଲି ଆଉ ସେ ଆଣିଦେଇଛନ୍ତି। ମୋତେ ତ ସେ ଡ୍ରେସ୍ ବହୁତ ସୁନ୍ଦର ଲାଗୁଛି, ବହୁତ ବି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ ଦେଖାଉଛି, ଦେଖନ୍ତୁ ଏଇ କୁର୍ତ୍ତୀଟା ଦେଖେଇ ଦେଉଛି ଭଲସେ। ଏଇଟା ହେଉଛି ଏଇଟା ହେଉଛି କୁର୍ତ୍ତୀଟା। ମୁଁ ପିନ୍ଧିକି କେତେବେଳେ ଫଟୋ ଦେଖେଇବି, ନହେଲେ ଭିଡ଼ିଓ ଫିଡ଼ିଓ ଛାଡ଼ିବି, ଦେଖିବେ। ଏଇଟା ହେଉଛି ତାର ଓନି, ଓନିଟା ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ମୋତେ ମନ ବି ହେଇଛି ବହୁତ ଖୁସି, ବଢ଼ିଆ ଲାଗୁଛି ଡ୍ରେସ୍ଟା। ମୁଁ ବହୁତ ପସନ୍ଦ କରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ, ଲୁଗା ପିନ୍ଧିବା ପାଇଁ, କିନ୍ତୁ କେବେ ଆଣିପାରେନି। ଆଜି ଫାଇନାଲି ସେ ଦିଦି ଆଣି ଦେଇଛନ୍ତି, ତାଙ୍କୁ ତ ବହୁତ ଧନ୍ୟବାଦ ଦେଇଯିବି। ଆଉ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ସବୁ ସମ୍ବଲପୁରର ମୋ ଭିଡ଼ିଓ ସବୁ ଦେଖିପାରୁଛନ୍ତି, ଯଦି ମୋ ଭିଡ଼ିଓ ସମ୍ବଲପୁର ଯାଇପାରୁଛି ଦେଖିପାରୁଛନ୍ତି, ଆଉ ପ୍ଲିଜ୍ ଫ୍ରେଣ୍ଡ ମାନେ ମୋ ପାଇଁ ଏମିତି ସବୁ ଡ୍ରେସ୍ ଅର୍ଡ଼ର କରିଦିଅନ୍ତୁ ଆଉ ପଠେଇ ଦିଅନ୍ତୁ, ଡାଇରେକ୍ଟ ଖୋର୍ଦ୍ଧା ପଠେଇ ଦିଅନ୍ତୁ, ମୁଁ ରଖିବି। ଆଉ ସବୁ ସାଙ୍ଗମାନଙ୍କୁ କହୁଛି ଯେଉଁମାନେ ସବୁ ସମ୍ବଲପୁର, ମୋ ପାଇଁ ଏମିତି ସମ୍ବଲପୁରୀ ଲୁଗା ଆଉ ଡ୍ରେସ୍ ପଠେଇଦେବେ, ବହୁତ ବହୁତ ଧନ୍ୟବାଦ ଦେବି। ଆଉ କ'ଣ କହିବି, ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଆଉ ଝିଅକୁ ତ ଛାଡ଼ିକି ଆସିଛି ହେରି, ଆସିଲା ଆସିକି ସେ ଡ୍ରେସ୍ ଆଣିଲି ଆଉ ଅଣ୍ଡା ଆଣିଛି ହେରି। କିଛି ଏପର୍ଯ୍ୟନ୍ତ ରୋଷେଇ ହେଇନି, କିଛି କରିନି, ଆଉ କ'ଣ କରିବା। ଆଉ ରୋଷେଇ ସାରିବା, ରୋଷେଇ ଗାଧେଇବି, ଗାଧେଇକି ଠାକୁର ପୂଜା କରିନିବି, ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରି, ବହୁତ କାମ ଅଛି, ବହୁତ କାମ ଅଛି। ଆଜି ଟିକେ ଖରା ହେଇଯିବି। ଭାଉଜ ଆସିଲି ଏରି। ଆଉ ଭଲ ଲାଗିଲା ଟିକେ ଡ୍ରେସ୍ଟା, ନଳିଆ ଭାବି କହିଲେ ବହୁତ ବଢ଼ିଆ ଲାଗୁଛି। କ'ଣ ଖାଉଛ? ମ୍ୟାଗି ଚାହା ମୁଢ଼ି ଖାଉଛ? ଚାକିରି କରିଛ ଟଙ୍କା ଦାଉ ନଳିଆ ବାପା ସଫା କରୁଛନ୍ତି। ହଁ, ମଉସା ଆସିଲେ ଆସିଲେ ଚେରି ଉପରେ ପାଣି ଢାଳିଦେଲେ। ଆମେ ଠିଆ ହେଇଥିଲୁ ଗେଟ୍ ପାଖରେ, ସେ ଆସିଲେ ମଗଟା ଧରିକି ଆସିକି ପୁଣି ପାଣି ଢାଳିଦେଲେ ଚେରି ଉପରେ। ନା ଖାଅ ତମେ, ଦେଖି ଖାଇଦିଅ ଖାଇଦିଅ। ମୁଁ ଖାଇନି, କିଛି କରିନି, ଯାଉଛି ଗାଧେଇବି। କାମ ସବୁ ସରିଯାଇଛି, ଆଉ ବାସନ ଧୋଇ ଦେଇଛି, ସେଜ ଛାଡ଼ିଛି, ଘର ଛାଡ଼ିଛି। କହୁଛନ୍ତି ପଇସା ସଞ୍ଚେଇକି ରଖୁଛ, ଖାଉନ ସକାଳୁ। ମୁଁ ସକାଳୁ ଖାଉନି, ଆଉ କ'ଣ କରୁଛି, ପଇସା ରଖି ରଖି ମତେ ଭୋକ ହଉନି। ନା ମୁଁ ଖାଉନି, ମତେ ଭୋକ ହଉନି ନା। ହଉ, ଆମ ବ୍ରେକଫାଷ୍ଟ 8:30ରେ, ଏବେ ନାହିଁ। 8:30, 8:10 ହେଲାଣି, ଯାଉଛି। କାମ କିନ୍ତୁ ସବୁ ସରିଯାଇଛି, ଖାଲି ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିକି ଖାଇବି। ଫୁଲ ତୋଳିନୁ? ନା, ଯିବି ଛାତ ଉପରେ, ଯାହା ଫୁଲ ଥିବ ନେଇକି ଆସିବି। ଆଉ ହଁ ହଉ, ତାକୁ ଜାଣିବୁ, ସେ ତାକୁ ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ତାକୁ ମାଡ଼ ହବ, ଦୁଷ୍ଟ ହଉଛି। ହଁ, କୁନି ପାରା ବସିଲା, ଉଡ଼ିଗଲା। ଝିଅ ବ୍ୟାଗ୍ଟେ ଝିଅର ଥିଲା, ତା ବାବା ଆଣିଦେଇଥିଲେ। ସେ ଯେତେବେଳେ ଛୋଟିଆଟେ ହେଇଥିଲେ, ତା ବାବା ଏଇଟା ତାଙ୍କ ପାଇଁ ଆଣିଥିଲେ। ହେଲେ ସିଏ ଏ ଚେନ୍ ସବୁ ଛିଡ଼ିଗଲା ବୋଲି, ଏ ଚେନ୍ଟା ଛିଡ଼ି ଯାଇଥିଲା ବୋଲି ସେ ଆଉ ଡ୍ରେସ୍ଟା, ଏ ସରି, ଏଇ ବ୍ୟାଗ୍ଟା ନେଇନଥିଲେ। ଏ ବ୍ୟାଗ୍ଟା ନେଇନଥିଲେ, ଥୋଇ ଦେଇଥିଲେ। ସିଏ ବ୍ୟାଗ୍ଟା କାଢ଼ିବାରେ ଏବେ ସିଏ କାନ୍ଦୁଛି, କହୁଛି ଚେନ୍ ମାମା, ଚେନ୍ ଲଗା, ମୁଁ ଏ ବ୍ୟାଗ୍ଟା ନେଇକି ଯିବି। କ'ଣ କରିବା? ବାୟାଣୀ, ମା ବାୟାଣୀ କି ଝିଅ ବାୟାଣୀ। ଆମ ଘରେ ମୋତେ ସମସ୍ତେ ଡାକନ୍ତି ବାୟାଣୀ। ମୋ ଝିଅଟା ବି ମୋ ପରିକା ବାୟାଣୀ। ଆଉ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ ମୋତେ, ନିହାତି କମେଣ୍ଟରେ କହିବେ ଡ୍ରେସ୍ କେମିତି ଲାଗିଲା। ଅଣ୍ଡା ତରକାରୀ କେମିତି ଲାଗିଲା? ହୁଁ? ମସ୍ତ। ଭଲ ଲାଗିଲା। ଆଜି ଏକ୍ଜାମ୍ ତୋର କେମିତି ହେଇଥିଲା? ବହୁତ ଭଲ। ବହୁତ ଭଲ ହେଇଥିଲା? ହଁ। ସବୁ ଲେଖିଛୁ ନା ଲେଖିନୁ? ଲେଖିଛି ସବୁ। କ'ଣ ଲେଖିଛୁ? ସାର୍, ଲେଖିଛି ପା, କୋଶ୍ଚିନ୍ ଯାହା ଆସିଥିଲା। ଏଇ କାଢ଼ିକି ଶୁଣୁ, ଏମିତି କ'ଣ? ଖାଲି 5 ନମ୍ବରଟା ଛାଡ଼ିଦେଲି ମୁଁ, ମନେ ପଡ଼ିଲାନି ମୋତେ। ମୁଁ ଆଉ ଟାଇମ୍ ନଥିଲା ନା, ଜଲ୍ଦି ଜଲ୍ଦି ଲେଖୁଥିଲି। ମୋତେ ଲାଗିଲା 5 ନମ୍ବରଟା ଲେଖିଛି। ତାପରେ 6 ନମ୍ବର ଦେଇଦେଇଛି। 4 ପରେ 6 ନମ୍ବର ଦେଇକି ଲେଖିଦେଇଛି। ସବୁ ଲେଖିଦେଇଛି। ଦେଖିଲା ବେଳକୁ, ଚେକ୍ କଲା ବେଳକୁ ମୁଁ 5 ନମ୍ବର ନାହିଁ। ଜାଗା ବି ନଥିଲା, ଏକ୍ସଟ୍ରା ପେପର ବି ସରିଯାଇଥିଲା। ହଁ, ସେ ମାତ୍ର 5 ମାର୍କର ଥିଲା। ସେଥିପାଇଁ କହିଲି 5 ମାର୍କର ତ ଅଛି, ଆଉ ଛାଡ଼ିଦେବା। ପାଠ କ'ଣ ଛାଡ଼ନ୍ତି? 1 ବାଜିଗଲା, ଆଉ ଶୋଇପଡ଼େ। ତୋ ଖାଇବାଟା କ'ଣ ଭଲ ହଉନି, ମେଡ଼ିସିନ ଆଣା ତ। ଶୋଇପଡ଼େ ଝିଅ। ଆମ ଭିଡ଼ିଓ କେମିତି ଲାଗିଲା କହିବେ। ଆଉ କ'ଣ ଭିଡ଼ିଓ, ମୋତେ ତ ମୋ ଭିଡ଼ିଓ ହିଁ ଭଲ ଲାଗୁନି। ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି। ଯଦି ବି ଭଲ ଲାଗୁଥିବ, ତାହେଲେ ଲାଇକ୍ ଦେବେ ଆଉ କମେଣ୍ଟରେ କହିବେ। ଯଦି କିଛି ଭୁଲ କହିଥିବି, ଭୁଲ କିଛି କରିଥିବି, ତାହେଲେ ମୋତେ କମେଣ୍ଟରେ କହିବେ, ନାଇଁ ଏଇଟା ଭୁଲ ହେଇଛି କି ସେଇଟା ଭୁଲ ହେଇଛି। ଆଉ ଆଉ କ'ଣ କହିବି? କେବଳ ଆମର ଘର, ଡ୍ୟୁଟି, ସ୍କୁଲ, ଆଉ କ'ଣ ଭିଡ଼ିଓ କରିବି? ଟାଇମ୍ ହିଁ ନାହିଁ। ଡ୍ୟୁଟି କରୁଛି, ଟାଇମ୍ ନାହିଁ ଭିଡ଼ିଓ କରିବାକୁ। ଏମିତି ଖାଲି ଘରେ ରହିକି କଥା କହିକି ଭିଡ଼ିଓ କରିବା ଛଡ଼ା ଆଉ କିଛି ବି ସେମିତି ନାହିଁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଦେବେ, କମେଣ୍ଟ ଦେବେ, କମେଣ୍ଟରେ କହିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ସମସ୍ତଙ୍କ ଦିନ ସରୁ। ଆଉ ଦଶହରା ପାଇଁ କ'ଣ କ'ଣ ସବୁ ସପିଂ କରିଛ କହିବ ମୋତେ କମେଣ୍ଟରେ। ମୋର ଯେତେକ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ମୋତେ କହିବେ ଆଉ ଦଶହରାରେ କ'ଣ କ'ଣ ସପିଂ କରିଛ। ଆଉ ମୁଁ ଆଜି ଯେଉଁ ଡ୍ରେସ୍ଟା ମଗେଇଥିଲି, ଆଣିଥିଲି, ସେ ଡ୍ରେସ୍ଟା କେମିତି ଲାଗୁଛି ସେଇଟା ବି କହିବ। ରହୁଛି, ବାଏ। ବାଏ।